ମୋ ବୋଉ ମାନେ ମୋ ବୁଢ଼ୀମା ପିଲାଟି ବେଳରୁ କେବେ ବି ବୁଢ଼ୀମା ଡାକିନି, ସବୁବେଳେ ବୋଉ ହିଁ ଡାକେ। ଆଉ ତୁ ଭାରି ଖୁସିରେ ବି ଶୁଣୁ, କେବେ ବି କିଛି ଅଭିଯୋଗ କରିନୁ। ଆଉ ମୋତେ ବି ଭାରି ଖୁସି ଲାଗେ ବୋଉ ଡାକିବାକୁ, ବୁଢ଼ୀମା ଡାକିବାକୁ ମୋତେ ଟିକେ ବି ଇଚ୍ଛା ହୁଏନି। ଚାହୁଁ ଚାହୁଁ ଆଜି 1 ବର୍ଷ ହେଇଗଲା ତ ଯିବାକୁ। ଆଜି ତାର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ଏବେ ବି ବିଶ୍ୱାସ ହୁଏନି ଯେ ତୁ ନାହୁଁ ବୋଲି। ଏବେ ବି ମୋତେ ଲାଗେ ତୁ ସେମିତି ପିଣ୍ଡାରେ ଅପେକ୍ଷା କରି ବସିଥାଉ ମୋତେ। ଶନିବାର ରବିବାର ହେଲେ ଯେମିତି ମୋତେ ଅପେକ୍ଷା କରି ବସୁ, କେତେବେଳେ ମୁଁ ମେସ୍ରୁ ଫେରିବି। ଏବେ ବି ମୁଁ ମେସ୍ରୁ ଘରକୁ ଆସୁଛି, କିନ୍ତୁ କାହିଁ ତୋତେ ମୁଁ ଦେଖିପାରୁନି। ତୁ ମୋତେ ଦେଖିପାରୁଥିବୁ ହୁଏତ ନୁହେଁ, ତୁ ମୋତେ ଦେଖିପାରୁଛୁ କିନ୍ତୁ ମୁଁ ପାରୁନି। ଯେଉଁ କାନ୍ଧରେ ତୋତେ ବସେଇ ସାରା ଦେଶ ଭ୍ରମଣ କରିବାର ଥିଲା, ସେଇ କାନ୍ଧରେ ତୋତେ କାନ୍ଧି ହିଁ ମୁଁ ଶ୍ମଶାନ ନେଲି। ଏତେ ହତଭାଗିନୀଟିଏ ମୁଁ ସତରେ। ଏଇଟା ହେଉଛି ତୋର ମୋର ଶେଷ ଫଟୋ। ଆଉ ତୁ କହିଯାଇଥିଲୁ ଏଇଟା ହିଁ ହେବ ଆମ ଶେଷ ଫଟୋ। ସତକୁ ସତ କଣ୍ଠରେ କ'ଣ ମା ସରସ୍ୱତୀ ବିରାଜମାନ କରିଗଲେ ଯେ ସେଇ ଫଟୋଟି ଆମର ଶେଷ ଫଟୋ ହେଇଗଲା। ଯେଉଁଠି ବି ରହ ଭଲରେ ରହ।